ପୋଲିସକୁ ବଡ଼ ସଫଳତା। ଲମ୍ତପୁଟ ଅଞ୍ଚଳରୁ ମହାରାଷ୍ଟ୍ର ଗଞ୍ଜେଇ ଚୋରା ଚାଲାଣ ବେଳେ କଡ୍ରି ମନ୍ଦିର ନିକଟରେ ମାଡ଼ି ବସିଲା ପୋଲିସ। ପେଟ୍ରୋଲିଂ ସମୟରେ ଦ୍ରୁତଗତିରେ ଆସୁଥିବା କାର୍କୁ ଅଟକାଇଥିଲା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜଣକୁ କାବୁ କରିଛି ପୋଲିସ ଏବଂ କାର୍କୁ ଯାଞ୍ଚ କରିବାରୁ 21 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଅଟକ ଯୁବକ ଜଣକ ଜୟପୁର ବାରିଣୀପୁଟର ଉପେନ୍ଦ୍ର ଖରା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟରୁ ଶିବ ବିଷୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।